Who was also known as Ikurat? वाह एकोराट, आंसर दियो तो। না স্যার জানি কেমনি আমি তো পড়ি কি আসলে ইয়াকু, আমি ডিসকশন বি করে দিলে ক্লাস রে ইয়াকু। ইনস্ক্রিপশন, হ্যালো স্যার। হ্যাঁ কোয়ান্ট কোয়ান্ট হ্যালো স্যার, তাহলে আউ গোটে জিনিস এটা ইয়ে পুরুরু এথর গোটে আপন দেখিথিবে গোটে কোশ্চিন টে বিজয়নগর উপরে আসছিলা স্যার। ହଁ ବିଜୟନଗର ମେଡ଼ିଭାଲ ଇଣ୍ଡିଆରେ ପଡ଼ିବା, ସେଟା ତ ଏଠି ନୁହଁ, ସେଟା ତ ମେଡ଼ିଭାଲ ଇଣ୍ଡିଆରେ ଅଛି। ହଁ ମାନେ ଆପଣଙ୍କ ୱେବସାଇଟ ସେ ଯୋଉଟା ପ୍ରଫେସନ ଅଫ ୱୁମେନ ଇନ ବିଜୟନଗର ଏମ୍ପାୟାର ପୋଜିସନ ପୋଜିସନ ଅଫ ୱମେନ, ମାନେ ୱୁମେନ ମାନେ କଣ କଣ କରୁଥିଲେ ହଁ ଆପଣଙ୍କ ୱେବସାଇଟରେ ମୁଁ ଦେଖିଲି ସେଟା ଅପଡେଟ ହେଇଛି ମାନେ ହଁ ସେଟା ଅପଡେଟ କରିଦେଇଥିଲି ମୁଁ ତାକୁ। ଓକେ ଆଚ୍ଛା, ଏଇଆ ମାନେ ପ୍ରାୟ ଜାଣିଲି। ସବୁ ଆନ୍ସର ଗୁଡାକ ଅଛି ହେଲେ କୁହନ୍ତୁ ଯୋଉଟା କୁହନ୍ତୁ କହିଲେ କୁହନ୍ତୁ ମୁଁ କହିଲି କୁହନ୍ତୁ ନା ମୁଁ କହିଲି ମୁଁ କହିଲି ସତୀଶ ଚନ୍ଦ୍ର କି ଏଇ ଯୋଉ ନୂଆ ଯୋଉ ଥିମ୍ସ ସେଗୁଡାକରେ ହେଟା କଣ ନାହିଁ ସାର୍। ନାଇଁ ଶୁଣନ୍ତୁ, ସେଗୁଡ଼ା ଆକ୍ଚୁଆଲି ବିଶେଷ କରି ସତୀଶ ଚନ୍ଦ୍ରଙ୍କର ବହିଟା ନା, ସେଟା ବୁଝି ପ୍ରାଇମେରୀ ଅଣ୍ଡରଷ୍ଟାଣ୍ଡିଂ ପାଇଁ ବେଟର, ବୁଝିପାରିଲେ? ମାନେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ହିଷ୍ଟ୍ରିଟାକୁ ବେସିକ, କିନ୍ତୁ ଯଦି ଆପଣ କହିବେ ନା, ମୁଁ ତ ରେକମେଣ୍ଡ କରେ ଆପଣଙ୍କୁ ଯଦି ଆମର ଓଡ଼ିଶା ବୋର୍ଡର +2 ବହି ମିଳିପାରୁଛି, ପଢ଼ନ୍ତୁ ସତୀଶ ଚନ୍ଦ୍ରଙ୍କ ବଦଳରେ, ବୁଝିପାରିଲେ? ସାର ସେଟା ଶୁଭ ଆହୁରି ଆମେ ବେଟର ରହିବ, ହେଲା? ମାନେ ଆମର ଓଡ଼ିଶା ଷ୍ଟେଟ ବୋର୍ଡର ଯୋଉ ମାନେ 11th 12th ର ଯୋଉ ମାନେ ଇଣ୍ଡିଆନ ହିଷ୍ଟ୍ରି ବହିଟା ରହୁଛି, ଆପଣ ତାକୁ ପଢ଼ନ୍ତୁ ନା, ସତୀଶ ଚନ୍ଦ୍ର ଅପେକ୍ଷା ବେଟର ରହିବ ସେଟା। ସତୀଶ ଚନ୍ଦ୍ର ବି ଖରାପ ନାହିଁ, କିନ୍ତୁ ମାନେ ମାନେ କ'ଣ ବେଟର ବହିଟା NCERT ଥିରେ ତାକୁ ଫଲୋ କରା ହଉଥିଲା, ସେଇଥିପାଇଁ ଓକେ ଓ ତାକୁ। ପଢିବା ମାନେ ବେଶୀ ଓକେ ଠିକ ଅଛି, ତ ଠିକ ଅଛି, ଏହାର ଆନ୍ସରଟା ମୁଁ କହିଦେଉଛି। କ୍ଲାସ ହୁଏ ତ ଆଜି କେହି ନ ଆସିପାରନ୍ତି, ଓକେ? ଏମିତି ବି କ୍ଲାସ ବହୁତ କମ୍ ଆସୁଛନ୍ତି ସମସ୍ତେ। ତ ହୁ ୱାଜ୍ ଅଲସୋ ନୋନ୍ ଆଜ୍ ଏକରାତ, ଇଏ ହେଉଛନ୍ତି ମହାନ ପଦ୍ମନନ୍ଦ, ଆମେ ପଢ଼ିଥିଲେ ଏହାକୁ। ମହାପଦ୍ମନନ୍ଦ, ଓକେ, ଇଏ ହେଉଛି ମହାପଦ୍ମନନ୍ଦ। ତ ଆମେ କୋଉଠି ଥିଲେ, ଲିଟରାରୀ ସୋର୍ସେସ ରେ ଥିଲେ, ପ୍ରିଲିମ୍ସ ପାଇଁ ଇମ୍ପୋର୍ଟାଣ୍ଟ, ପ୍ରିଲିମ୍ସ ରେ ଏଇ ଟାଇପ୍ ଅଫ କ୍ୱେଶ୍ଚନ ଆସୁଛି। ଓକେ, ଲିଟରାରୀ ସୋର୍ସେସ, ଲିଟରାରୀ ସୋର୍ସେସ ର ପାର୍ଟିକୁଲାରଲି ଆମେ ଡିସ୍କସନ କରିଥିଲେ ପୁରାଣ ଉଡ଼ା, ଓକେ, ପୁରାଣ ଆମେ ଡିସ୍କସନ କରିଥିଲେ। ତାପରେ ସେକେଣ୍ଡରେ ଡିସ୍କସନ କରିଥିଲେ ଧର୍ମସୂତ୍ର ବା ଧର୍ମଶାସ୍ତ୍ର, ଓକେ, ହୁଏ ତ ପିଲା ଜାଣିନଥିବେ, ମୁଁ ଗ୍ରୁପରେ ଗୋଟେ ମେସେଜ କରିଦେଉଛି। ଓକେ, ଇଏ ହେଲା ଧର୍ମଶାସ୍ତ୍ର, ସି ଯୋଉଟା ଡିସ୍କସନ କରୁଥିଲେ ସେ ଅଲରେଡି ଏଟାକୁ ଡିସ୍କସନ କରିସାରିଥିଲେ, କାମାନ୍ଧକ ନୀତି ସାର, ନୁହଁ କି? କାମାନ୍ଧକ ନୀତି ସାର, ୟାକୁ ଡିସ୍କସନ କରିସାରିଥିଲେ। ଆଚ୍ଛା, ନେକ୍ସଟ ହେଲା କାବ୍ୟ ନାଟକ ପାଖରେ ଆମେ ଥିଲେ, ଯୋଉଟାକୁ ଡିସ୍କସନ କରୁଥିଲେ, କାବ୍ୟ ନାଟକ, କାବ୍ୟ ଆଉ ନାଟକ ଏଇଗୁଡା ସବୁ, ଏଇ ସମୟରେ ଯୋଉଗୁଡା ଲେଖା ହେଇଛି ଆମେ ଯୋଉଟା ଡିସ୍କସନ କରିଥିଲେ, ଗୋଟେ ହେଲା କୌମୁଦୀ ମହୋତ୍ସବ ଡିସ୍କସନ କରୁଥିଲେ, ନୁହଁ କି? କୌମୁଦୀ ମହୋତ୍ସବ, ଓକେ, କୌମୁଦୀ ମହୋତ୍ସବ ଏଇଟା ଗୋଟେ ଯଦି କହିବା ଗୋଟେ ଗୋଟେ ପ୍ରକାର ମାନେ କ'ଣ ଗୋଟେ ଡ୍ରାମା, ଓକେ, କୌମୁଦୀ ମହୋତ୍ସବରୁ ବି ବହୁତ କଥା ଜାଣି ହୁଏ, ଓକେ, ଗୁପ୍ତ ଡାଇନାଷ୍ଟି ବିଷୟରେ ଜାଣି ହୁଏ ଏଇଟା। ୟାର ଯଦି ଆମେ ଷ୍ଟୋରି ଉପରକୁ ଆସିବା ଯଦି କହିବା, ଓକେ, ଆଚ୍ଛା, ମାନେ ୟାଙ୍କର ଯଦି କହିବା ବେଶୀ କୌମୁଦୀ ମହୋତ୍ସବରେ ବିଶେଷ କି ସୁନ୍ଦର ବର୍ମନ, ଓକେ, ସୁନ୍ଦର ବର୍ମନ ଯିଏକି ମଗଧର ଜଣେ ରାଜା ଥିଲେ, ଓକେ, ହି ହାଡ୍ ଲାର୍ଜ ନମ୍ବର ଅଫ କୁଇନ୍ ବଟ୍ ନନ୍ ଅଫ୍ ଦେମ୍ ହାଡ୍ ଗିଭେନ୍ ହିମ୍ ଏ ସନ୍, ମାନେ ତାଙ୍କର ବହୁତ ଜଣ ରାଣୀ ଥିଲା ପରେ ବି ତାଙ୍କର କୌଣସି ମାନେ କୌଣସି ପୁତ୍ର ସନ୍ତାନ ନଥିଲେ ନଥିଲେ, ଓକେ,
କିନ୍ତୁ ସେଇ ସମୟରେ ମଗଧର ଲୋକମାନେ ଯେମିତି ଲିଚ୍ଛବି ମାନଙ୍କୁ ମିଳେ ଅଛ ବୋଲିକି କହୁଥିଲେ, କିନ୍ତୁ ତଥାପି ସେଇ କଣ୍ଟେକ୍ସଟରେ ହିଁ ତାଙ୍କ ଦ୍ୱାରା ହିଁ ତାଙ୍କର ସେଇଟା ହେଇଥିଲା। ତାପରେ ମହୋତ୍ସବ ପାଳନ କରାହେଇଥିଲା ଯିଏକି ଚନ୍ଦ୍ରସେନ ବୋଲି ଜଣେ ଥିଲେ, ଓକେ ଚନ୍ଦ୍ରସେନ ବୋଲିକି ଜଣେ ଥିଲେ, ତାଙ୍କର ଯୋଉ ମାନେ ସନ୍ତାନ ବା ହେଇଥିଲେ ପରେ, ଓକେ ଆଉ ଯୋଉ ଚନ୍ଦ୍ରସେନକୁ ଚନ୍ଦ୍ରଗୁପ୍ତ ୱାନଙ୍କ ସହିତ ତୁଳନା କରାଯାଏ, ମାନେ ଚନ୍ଦ୍ରଗୁପ୍ତ ୱାନ ଯୋଉ ଗୁପ୍ତ ଡାଇନାଷ୍ଟ୍ରି ଆମେ ପଢିବା ତାଙ୍କ ସହିତ, ଆମର ଷ୍ଟୋରି ଏତେ ଜାଣିବା ଦରକାର ନାହିଁ, ଓକେ ଜରୁରୀ ନୁହଁ। ଯଦି ଜରୁରୀ ହେଇଥାନ୍ତା ମାନେ ଯେମିତି ଆମେ ଶିଲାପଦିକରମ ଭଳିଆ, ତାହେଲେ ମୁଁ ତାକୁ ନେରେକ୍ଟ କରିଥାନ୍ତି। ଓକେ ତ ଇଏ ହେଲା କୌମୁଦି ମହୋତ୍ସବ ଗୋଟେ, ଆଉ ଗୋଟେ ହେଲା ଦେବୀ ଚନ୍ଦ୍ରଗୁପ୍ତମ, ଦେବୀ ଚନ୍ଦ୍ରଗୁପ୍ତମ ନାଁ ଗୁଡା ଲେଖି ଦେଇଥାନ୍ତୁ। ଓକେ ଦେବୀ ଚନ୍ଦ୍ରଗୁପ୍ତମ ଏଇଟା ହଉଛି ଗୋଟେ ପଲିଟିକାଲ ଡ୍ରାମା ଆଟ୍ରିବ୍ୟୁଟେଡ, ଇଏ ହଉଛି ବିଶାଖା ଦତ୍ତାଙ୍କର ଲେଖା। ଓକେ ବିଶାଖା ଦତ୍ତାଙ୍କର ଲେଖା, ଆଚ୍ଛା ୟା ପୂର୍ବରୁ ମୁଁ କହିଲି ନାଇଁ କୌମୁଦି ମହୋତ୍ସବ କଥା। କୌମୁଦି ମହୋତ୍ସବଟା ଲେଖକ ହଉଛନ୍ତି ବିଜିକ, ଓକେ ବିଜିକ ଇଏ ହଉଛନ୍ତି ଦେବୀ ଚନ୍ଦ୍ରଗୁପ୍ତମ ହେଲେ ବିଶାଖା ଦତ୍ତା। ଆଉ ଦେବୀ ଚନ୍ଦ୍ରଗୁପ୍ତଙ୍କ ବିଷୟରେ ତ ମାନେ ଯଦି କହିବା ଇଏ, ହ୍ୟାଲୋ ସାର୍, ହଁ କୁହନ୍ତୁ। ଏଇଟା ମାନେ ଆମର ସୋସାଇଟିରେ ଯିବ ନା ଏଇଟା କଲଚରରେ ଯିବ ଏଇ ଯୋଉ ପାର୍ଟଟା? ମାନେ ଏଟା କୌଣସି ସୋସାଇଟି କଲଚର ରେ ବି ନୁହଁ, ଆମେ ଗୁପ୍ତ ପିରିୟଡ ର ସୋର୍ସ କୋଉ ସୋର୍ସ ଗୁଡାରୁ ଆମେ ପଢୁଛନ୍ତି ଆମେ ସେଗୁଡାକୁ ଯାଉଛନ୍ତି। ଓକେ ବୁଝିଗଲା କି ନାହିଁ? ଗୁପ୍ତ ପିରିୟଡ ର ବା ଗୁପ୍ତ ପିରିୟଡ ର ହିଷ୍ଟ୍ରିକାଲ ଟେକ୍ସଟ ଯୋଉ ଟେକ୍ସଟ ଗୁଡାରୁ କୋଉ ଆମେ ସୋର୍ସ? ବୁଝିପାରିଲି ବୁଝିପାରିଲି ସୋର୍ସ ଗୁଡା ନଉଛନ୍ତି। ଓକେ ଆମେ ଲିଟେରାରୀ ସୋର୍ସ ଗୁଡା ଡିସ୍କସନ କରୁଥିଲେ, ଖାଲି ଏଇଟା ହିଁ ବି ଗୋଟେ କ୍ୱେଶ୍ଚିନ ଆସେ, କଣ ପାଇଁ ନା ଗୁପ୍ତ ଏମ୍ପାୟାର ବା ଗୁପ୍ତ ପିରିୟଡ ଉପରେ ଆମର ବହୁତ ଗୁଡାଏ ସୋର୍ସ ଅଛି, ଯେମିତି ମୟୂରାନ ଏମ୍ପାୟାର ର ଯେମିତି ଆମେ ଦେଖିଲେ ଇନସ୍କ୍ରିପସନ ଗୁଡା କୁହନ୍ତୁ, କିମ୍ବା ଆମର ଯୋଉ ମୁଦ୍ରା ରାକ୍ଷସ କୁହନ୍ତୁ, ଯୋଉ କଣ କହିଲେ ଇଣ୍ଡିକା କୁହନ୍ତୁ, ଅର୍ଥଶାସ୍ତ୍ର କୁହନ୍ତୁ, ଏକ୍ଜାକ୍ଟଲି ସେମିତି ଗୁପ୍ତ ପିରିୟଡ ଉପରେ ବହୁତ ଗୁଡାଏ, ଯେମିତିକି ଆମେ ଲିଟେରାରୀ ସୋର୍ସ ଭିତରେ ପୁରାଣ ଦେଖିଲେ, ଧର୍ମଶାସ୍ତ୍ର, କାମାନ୍ତକ ନୀତିସାର, ତାପରେ ବହୁତ ଗୁଡାଏ କାବ୍ୟ ଆଉ ନାଟକ ଯେମିତି କୌମୁଦି ମହୋତ୍ସବ ବିଜିକଙ୍କର, ତା ଛଡା ଦେବୀ ଚନ୍ଦ୍ରଗୁପ୍ତ, ବିଶାଖା ଦତ୍ତା, ବିଶାଖା ଦତ୍ତାଙ୍କର ଆଉ ଗୋଟେ ବି ଲେଖା ମୁଦ୍ରା ରାକ୍ଷସ। ଓକେ ଏଗୁଡା ହେଲା ସବୁ, ଏଗୁଡାରୁ ଆମେ ଜାଣିପାରନ୍ତି, ତା ଛଡା ମୁଦ୍ରା ରାକ୍ଷସରୁ ବି କିଛି ହିଣ୍ଟସ ଆମେ ପାଆନ୍ତି। ଓକେ ମୁଦ୍ରା ରାକ୍ଷସ ଏଥିରୁ ବି କିଛି ମିଳେ, ତ ଏଇ କାବ୍ୟ ନାଟକ ଗୁଡାରୁ ଆମେ ସବୁ ଜାଣିପାରନ୍ତି। ଓକେ ଏଗୁଡାକୁ ବାଦ ଦେଲେ ଆଉ ଯୋଉ ଲିଟେରାରୀ ସୋର୍ସ ଯଦି ଆମେ ରଖିପାରିବା, ସିଏ ହଉଛି ଫାଇଆନ୍ସ ଏକାଉଣ୍ଟ। ଓକେ ଫାଇଆନ୍ସ ଏକାଉଣ୍ଟ, ଫାଇଆନ୍ଙ୍କର ଏକାଉଣ୍ଟରୁ ଆମେ ଜାଣିପାରନ୍ତି ତାଙ୍କର ଯୋଉ ସେଇ ସମୟରେ ସେ, ଆଚ୍ଛା ଫାଇଆନ୍ ଆସିଥିଲେ କାହା ସମୟରେ? ଚନ୍ଦ୍ରଗୁପ୍ତ ଟୁଙ୍କ ସମୟରେ। ଓକେ ୟାଙ୍କ ବିବରଣୀରୁ ବି ଆମେ ଜାଣିପାରନ୍ତି ଚାଇନିଜ ଟ୍ରାଭେଲର। ଓକେ ୟାକୁ ଯଦି ବାଦ ଦେଲେ, ଯଦି କହିବା ଆମେ ଜଣେ ଆଉ ଜଣେ ଆସିଥିଲେ ଚାଇନିଜ ଟ୍ରାଭେଲର, ତାଙ୍କ ନାଁ ହେଲା ଇସିଂ। ଓକେ ଗୋଟେ ହେଇଗଲା ଯେ ଇସିଂ, ଇସିଂ ଇଏ ହର୍ଷଙ୍କ ଡେଥ ପରେ ଆସିଥିଲେ, ହର୍ଷଙ୍କ ପିରିୟଡରେ ତ ହୁଏନସା ଆସିଥିଲେ, ତାଙ୍କ ପରେ ଆସିଥିଲେ ଇସିଂ। ୟାଙ୍କର ଯୋଉ ମାନେ ଯଦି କହିବା ୟାଙ୍କର ଏକାଉଣ୍ଟରୁ ବି ଆମେ ଜାଣିପାରନ୍ତି ଇସିଂ ଏକାଉଣ୍ଟ। ଓକେ ୟାଙ୍କ ଏକାଉଣ୍ଟରୁ ଜାଣିପାରନ୍ତି, ତା ଛଡା ଆମର ଆଚ୍ଛା ଏବେ ଆସିବା ଇଏ ଏଗୁଡା ସବୁ ଏତିକି ହେଲା ଲିଟେରାରୀ ସୋର୍ସ ର ଏକାଉଣ୍ଟ। ଓକେ ଏଗୁଡା ହେଲା ସବୁ ଲିଟେରାରୀ ସୋର୍ସ ର ଏକାଉଣ୍ଟ, ଏବେ ଆସିବା ଇନସ୍କ୍ରିପସନ ଆଡକୁ। ଏତିକି ଲେଖି ଦିଅନ୍ତୁ, ଏଗୁଡାକୁ ନିହାତି ନୋଟ କରିବେ, 60 ମାର୍କ ର କ୍ୱେଶ୍ଚନ ଆସେ ସୋର୍ସେସ ଅଫ ଗୁପ୍ତ ମାନେ ଗୁପ୍ତ ପିରିୟଡ, ୟା ବିଷୟରେ ଯାଏ ପୁରା କମ୍ପ୍ଲିଟ 60 ମାର୍କ ର କ୍ୱେଶ୍ଚନ ଆସେ। ଓକେ ପୁରାଣ ଲେଖିବେ, ଧର୍ମଶାସ୍ତ୍ର, କାମାନ୍ତକ ନୀତିସାର, କାବ୍ୟ ନାଟକ ଭିତରେ କୌମୁଦି ମହୋତ୍ସବ, ଦେବୀ ଚନ୍ଦ୍ରଗୁପ୍ତ, ମୁଦ୍ରା ରାକ୍ଷସ, ତାପରେ ହେଲା ଫାଇଆନ୍ସ ଆକାଉଣ୍ଟ, ଇସିଂସ ଆକାଉଣ୍ଟ। ଓକେ ଏତିକି ଆପଣଙ୍କୁ ଆନ୍ସରରେ ମେନସନ କରିବାକୁ ପଡିବ ଆପଣଙ୍କୁ। ତାପରେ ଆସିବା ଆମେ ଇନସ୍କ୍ରିପସନ ସବୁ, କଣ କଣ ଇନସ୍କ୍ରିପସନ ସବୁ ଅଛି ଗୁପ୍ତ ପିରିୟଡ ବିଷୟରେ ଜାଣିବା ପାଇଁ, କଣ କଣ ସବୁ ଇନସ୍କ୍ରିପସନ ଆମ ପାଖରେ ଅଛି ସେଗୁଡାକୁ ଦେଖିବା। ଓକେ ଇନସ୍କ୍ରିପସନ ଦେଖିବା, କଣ ସବୁ ଇନସ୍କ୍ରିପସନ ଅଛି ଫାଷ୍ଟ ଯଦି କହିବା, ଉଦୟଗିରି କେଭ୍ ଇନସ୍କ୍ରିପସନ,
ଉଦୟଗିରି କେଭ୍ ଇନସ୍କ୍ରିପସନ୍, ତାପରେ ହେଲା ମଥୁରା ଷ୍ଟୋନ୍ ଇନସ୍କ୍ରିପସନ୍, ଓକେ ମଥୁରା ଷ୍ଟୋନ୍ ଇନସ୍କ୍ରିପସନ୍, ତାପରେ ହେଲା ସାଞ୍ଚି ଷ୍ଟୋନ୍ ଇନସ୍କ୍ରିପସନ୍, ସାଞ୍ଚି ଷ୍ଟୋନ୍ ଇନସ୍କ୍ରିପସନ୍, ଆଉ ଗୋଟେ ହେଲା ଗାଧୁଆ ଷ୍ଟୋନ୍ ଇନସ୍କ୍ରିପସନ୍, ଓକେ ଏଗୁଡ଼ାରୁ ସବୁ ବିଶେଷ କି ଚନ୍ଦ୍ରଗୁପ୍ତ ଟୁଙ୍କର ମାନେ ଶାସନ କାଳ ବିଷୟରେ ଆମେ ଜାଣିପାରନ୍ତି, ଓକେ ତା ଛଡ଼ା ଆଉ ଗୋଟେ ହେଲା ସବୁ ଗୁଡ଼ା ଲିଷ୍ଟ କରିଦିଅନ୍ତୁ, ବିଲସାଦ ବିଲସାଦ ଷ୍ଟୋନ୍ ପିଲାର ଇନସ୍କ୍ରିପସନ୍, ତାପରେ ହେଲା ବିହାର, ଆଉ ଗୋଟେ ହେଲା ଓକେ ବୈତାରୀ ଷ୍ଟୋନ୍ ପିଲାର ଇନସ୍କ୍ରିପସନ୍, ଜୁନାଗଡ଼ ରକ୍ ଇନସ୍କ୍ରିପସନ୍, ଆହୁରି ବହୁତ, ତା ଛଡ଼ା ଆଉ ଗୋଟେ ଜଷ୍ଟ ଲେଖି ଦେଇଥାନ୍ତୁ ଇନ୍ଦୋର କପର ପ୍ଲେଟ ଇନସ୍କ୍ରିପସନ୍, ଏଇଥିରୁ ଆମେ ଜାଣିପାରନ୍ତି, ଓକେ ତା ଛଡ଼ା ଯଦି କହିବା ମେହେରୁଲି ଆଇରନ୍ ପିଲାର ଇନସ୍କ୍ରିପସନ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଇରନ୍ ପିଲାର ଇନସ୍କ୍ରିପସନ୍, ଓକେ ଏଗୁଡ଼ାରୁ ସବୁ ଆମେ ଜାଣିପାରନ୍ତି। ତା ଛଡ଼ା ଆଉ ଗୋଟେ ହେଲା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି କହିବା ପ୍ରୟାଗରାଜ ପ୍ରଶସ୍ତି, ଓକେ ତାକୁ ଆମେ ଇନସ୍କ୍ରିପସନ୍ରେ ହିଁ ନେଇପାରିବା ବା ମନ୍ୟୁମେଣ୍ଟରେ ତାକୁ ରଖିଲେ ବି ଚାଲିବ, ନାଇଁ ତାକୁ ଆମେ ଇନସ୍କ୍ରିପସନ୍ରେ ହିଁ ନେଇଯିବା ପ୍ରୟାଗରାଜ ପ୍ରଶସ୍ତି, ପ୍ରୟାଗରାଜ ପ୍ରଶସ୍ତି ସବୁଠୁ ମୋଷ୍ଟ ଟଫ ଯୋଉଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଥିରେ ସମୁଦ୍ର ଗୁପ୍ତଙ୍କର ଡିଟେଲ୍ସ ଆମେ ଜାଣିପାରନ୍ତି, ଓକେ ଏତିକି ହେଲା ଇନସ୍କ୍ରିପସନ୍ ଯୋଉଗୁଡାକି ଆପଣଙ୍କୁ ମନେ ରଖିବାର ଅଛି, ଓକେ ଆଚ୍ଛା ଏତିକି ଲେଖି ସାରିଲେ ମୋତେ କହିବେ। ସରିଲେ ୟେସ୍ ଲେଖିବେ, ଠିକ ଅଛି। ଟିକେ ଶୀଘ୍ର କରନ୍ତୁ, ସରିଲା କି ଲେଖି ସାରିଲା ଯଦି କୁହନ୍ତୁ। ଆଉ ଥରେ ରିପିଟ କରିଦଉଛି, ପ୍ରୟାଗରାଜ ପ୍ରଶସ୍ତି, ମେହେରୁଲି ଆଇରନ୍ ପିଲାର ଇନସ୍କ୍ରିପସନ୍, ଉଦୟଗିରି କେଭ୍ ଇନସ୍କ୍ରିପସନ୍, ମଥୁରା ଷ୍ଟୋନ୍ ଇନସ୍କ୍ରିପସନ୍, ସାଞ୍ଚି ଷ୍ଟୋନ୍ ଇନସ୍କ୍ରିପସନ୍ ବା ରକ୍ ଇନସ୍କ୍ରିପସନ୍ ବି ଆପଣ କହିପାରିବେ, ଓକେ ଆଚ୍ଛା ଠିକ ଅଛି। ଗାଧୁଆ ଷ୍ଟୋନ୍ ଇନସ୍କ୍ରିପସନ୍, ବିଲସାଦ ଷ୍ଟୋନ୍ ପିଲାର ଇନସ୍କ୍ରିପସନ୍, ଏଗୁଡ଼ା ସବୁ ଆପଣଙ୍କୁ ମନେ ରଖିବାକୁ ପଡିବ, ମୁଁ ଏହାକୁ ଇରେଜ କରିଦଉଛି। ଏବେ ଆସିବା ସିଲ୍ସ, କଣ କଣ ସିଲ୍ସ ରୁ ଆମେ ଜାଣିପାରନ୍ତେ ସେଗୁଡ଼ା, ଇଏ ତ ଗଲା ଇନସ୍କ୍ରିପସନ୍ ଗୁଡା, ପୁରା ଆମ୍ପୁଲ ଏମାଉଣ୍ଟର ସତ କହିଲେ ସୋର୍ସ ଅଛି ମାନେ ଗୁପ୍ତ ପିରିୟଡ ବିଷୟରେ, କାରଣ ସେମାନେ ବହୁତ ଲଙ୍ଗେଷ୍ଟ ପିରିୟଡ ପାଇଁ ଶାସନ କରିଥିଲେ ଗୁପ୍ତ ମାନେ ଇଣ୍ଡିଆରେ, ତ ତାଙ୍କ ସମୟର ବହୁତ ଆମ ପାଖରେ ସୋର୍ସ ଅଛି, ଲିଟେରାରୀ କୁହନ୍ତୁ, ଇନସ୍କ୍ରିପସନ୍ କୁହନ୍ତୁ, ସିଲ୍ସ, ଓକେ
सिल्स जो एक्चुअली मामुकर भीतर राग अछि कोन कहले नै नै सर मोर आ मां माने सॉरी सर एटा अनम्यूट हे गेला मां को से कथा ओके ओके ठीक अछि ठीक अछि अच्छा इंस्क्रिप्शन सॉरी इंस्क्रिप्शन पर हमें देखिबा सील्स कोन कोन सब सील्स अछि सील्स जदि कहबे मोहा सील ऑफ जोटा माने महादेवी ध्रुव स्वामी ओके सील्स ऑफ महादेवी ध्रुव स्वामी ये जो ध्रुव स्वामी है महादेवी ध्रुव स्वामी ये हेले ये होचंती चंद्रगुप्त टू बा चंद्रगुप्त विक्रमादित्य ये हेले वाइफ ओके आ ता छोड़ा ये होचंती मदर ऑफ महाराज गोविंद गुप्त ओके गोविंद गुप्त जी हूँ प्रोबेबली यंगर ब्रदर ऑफ कुमार गुप्त जे गुप्त एम्परर थिले कुमार गुप्त ये हूँ ताको सान भाई आउ ये बैशाणी गवर्नर भाव में काम करते ओके बैशाणी गवर्नर भाव में काम करते यहाँ सिल्स जो गुड़ा आम पाखे अच्छी मेनी सिल्स ऑफ ऑफिशियल बैशाणी हैव बीन आल्सो फाउंड ओके बैशाणी याकू बाद देले आउरी भी बहुत ऑफिशियल करो सील बा मुद्रा आम पाखरे अवेलेबल अच्छे किंतु जोटा मोस्ट इम्पोर्टेंट सेटा ला सील ऑफ महादेवी ध्रुव स्वामी ओके अच्छा नेक्स्ट आसीबा मॉन्यूमेंट्स मॉन्यूमेंट्स भितरे जदि कहिबा आमे इमेज ऑफ सीटेड बुद्ध इन सारनाथ इमेज ऑफ सीटेड बुद्ध बुद्ध ओके इन ओके बुद्ध इन सारनाथ सारनाथ रे सारनाथ म्यूजियम रे एटा को रखा है छि एटा जदि कहिबा हमें बनारस स्कूल रो गोटे मास्टरपीस ओके बनारस स्कूल ता छोड़ा जो नालंदा स्कूल कोंतु किबा नालंदा यूनिवर्सिटी कथा कोंतु नालंदा नालंदा महाविहार कथा कोंतु ई गुडा रो भी सब आमे पकरे ता छोड़ा आ गुटे कहला उदयगिरी जदि कहिबे उदयगिरी रु गंगा जमुना को गणेश भाव रे केमति पूजा करिवा आरंभ करा हला ई गुडा रो भी सब आमे पकरे इमेज सब अवेलेबल अछि ओके ता छोड़ा एई समय रो जदि कहिबा गोटे देवगढ़ टेम्पल ओके देवगढ़ टेम्पल डेडिकेटेड टू वर्शिप ऑफ शिव एंड विष्णु बहुत शिव और शंकर कर पूजा होतला सेति देवगढ़ रे टेम्पल ता छोड़ा आ गोटे टेम्पल हला ओहल टेम्पल ओके ये होचंती दुर्गा कर वर्शिप करा होतला दुर्गा ये शिव और विष्णु ओके एंड विष्णु ता छोड़ा हला आ गोटे हला स्कल्पचर ऑफ बादामी केव बादामी केव्स ओके केव्स इथ्रु भी हमें जानी पारंती तो ए गुडा सब मॉन्यूमेंट्स बा सही समय रो जहा किथि जदि कहबा आर्ट क्राफ्ट सॉरी आर्ट आर्किटेक्चर रो किछि अंश जो गुडा हमकु बंची छि माने जेमति केला टेंपल्स स्कल्पचर हला तापरे हला किछि इमेज इमेज ऑफ सीटेड बुद्ध हला इटा ए गुडा ए मॉन्यूमेंट रु भी हमें जानी पारंबे ता छोडा फाइनली जदि कहबा आ गुटे हला कोएन ओके कोएन कोएनटा मोस्ट इम्पोर्टेंट कौन पाई ना जदि कहबा गुप्त माने थिले जो माने कि लार्जेस्ट गोल्ड कोइन इशू करथिले इंडिया रे ओके गुप्त पीरियड रे ही लार्जेस्ट गोल्ड कोइन इशू हेतला तो तांकर गोल्ड कोइन को दिनार बोली कह जाउतला ओके दिनार बोली कह जाउतला आउ ई जो कोइन गुडा रे ओके कोइन गुडा रे कोन हुए माने जदि कहबा हमें डिफरेंट टाइप ऑफ कॉइन अछि ओके से समय रो हिस्ट्री टा को हम जानि परबा बहुत टाइप जेमति चंद्रगुप्त जेमति समुद्रगुप्त कथा को समुद्रगुप्त को कॉइन रे से बीणा बजौथबार ओके माने सेदरु म्यूजिक प्रति ता बहुत इंटरेस्ट थिला से गुनसोटा जानि परंती हमें ता छोडा माने समुद्रगुप्त को कॉइन रे तांको बापा और मा ओके तांको फादर और मदर जो चंद्रगुप्त वन और क्वीन कुमार देवी को तांको इमेज से समुद्रगुप्त स्ट्रोक करथिले ता छोडा टाइगर टाइगर टाइप ओके लिखि दो जी किछि हला टाइगर टाइप कॉइन टाइगर टाइप हला तापर हला लिरिस टाइप अश्वमेध टाइप
ओके अश्वमेध टाइप हैला ता छोड़ा आर्चर टाइप माने आर्चर सेठी फिगर अछि ओके तर टाइप हैला ए गुडा सब हैला ता छोड़ा कंच टाइप ओके कंच टाइप छत्र टाइप लायन स्लेयर टाइप हॉर्समैन टाइप इते बहुत प्रकार कॉइन आमे से समय रो पांति गुप्त पीरियड रो जोथुरु भी आमे हिस्ट्री को कंस्ट्रक्ट करि परबा ओके जदि कहिबा आमे चंद्रगुप्त 2 कर कथा जदि आमे देखिबा चंद्रगुप्त 2 इशूड सिल्वर कॉइन्स ओनली फॉर द प्रोविंसेस व्हिच वेयर प्रीवियसली अंडर वेस्टर्न सत्रप ओके जदि आमे कहिबा जोगुडा पूर्वरु वेस्टर्न सत्रप अंडर थिले बा सको मानक कथा जदि कहिबा ओके सेई तांको एरिया गुडा रे से केवल सिल्वर कॉइन ही इशू करथिले जदि कहिबा किंतु परे से माने अदर प्रोविंस रे भी ता छडा ताकर होम प्रोविंस रे भी से बा मगध रे भी से सिल्वर कॉइन इशू करथिले एई गुडारु आमे जानि परंति एतिकी हला माने मोटा मोटी भाबरे सोर्स जो गुडारु आमे जानते 60 मार्क रो क्वेश्चन हि पारे ओके आपण याकू भलो भाबरे लेखिबे आ आपण को निज सोर्स रु भी याकू सप्लीमेंट करिवे ठीक अछि मु आपन को माने कहली आपन को केमते स्ट्रक्चर लिखबे टोटल 5 सोर्सेस लिखबे लिटररी इंस्क्रिप्शन सेल्स मॉन्यूमेंट्स ऑफ कॉइन आपन निजो हिसाब रे ताकू डाटा फैक्ट ऐड कर देबे मु भी आपन को बहुत गुडाय फैक्ट दे दीजिए ओके अच्छा तो आउ गुप्त पीरियड विषय रे इन डेप्थ जीवा पूर्वरु जस्ट आउ टिके बैकग्राउंड बा आमे ताकू भूमिका भी कहि परबा ओके सीटा हला जदी कहिबा कंडीशन ऑफ नॉर्दर्न इंडिया बिफोर द राइज ऑफ गुप्त ओके गुप्त माने राइज करिवा पूर्वरु कंडीशंस ऑफ नॉर्दर्न इंडिया बिफोर द राइज ऑफ गुप्तस बिफोर द राइज ऑफ गुप्त ओके गुप्त माने राइज करिया पूर्वरु नॉर्थ इंडिया रो कंडीशन सब कोन थिला ओके कोन सब कोन माने कंडीशन कोन थिला जदी कहिबे जतकी भी माने जदी थिला सेई समय रो आपन स्टेट कहि पानंती महाजन पद कहि पानंती किमा अदर्स भी ओके बा टेरिटोरियल यूनिट गुडा पॉलिटिकल यूनिट गुडा जतकी थिला से गुडा को हमें दुई प्रकार डिवाइड करि परबा ओके दुई प्रकार शासन प्रणाली रे सेमने शासित होतले जेमदि मोनार्चीज गुडा थिला मोनार्कीज ओके आउ किसी रिपब्लिक भी थिला ओके बा गणराज्य भी थिला कारण सेते बेले जते बेले मयूरन मन को डिमाइज परे आउ कोनोसी सेंट्रल अथॉरिटी रहिले नाही ओके तो सेति में जो छोटो छोटो राज्य गुडा से माने ओलिगा हे जायतिले पूर्ण इंडिपेंडेंट हे जायतिले तो ए गुडा माने जदि तांकर आमे जदि देखिबा एडमिनिस्ट्रेटिव सिस्टम टाकु बा पॉलिटिकल सिस्टम टाकु ताले आमे दुई प्रकार पांती किछि मोनार्कीज आउ किछि रिपब्लिक्स पांती ओके मोनार्कीज भितरे जो गुडा आसंती से गुडा हला मोस्ट इंपोर्टेंट फर्स्ट जदि कहिबा नागोज ओके नागो वंशी माने शासन करथले और नागोज हैड स्प्रेड देमसेल्फ इन डिफरेंट पार्ट ऑफ इंडिया ओके से माने इंडिया रो बहुत पार्ट रे माने से माने स्प्रेड हे गितले आ एति पई माने जदि कहबा वारियो साम पाके लिटररी सोर्स एपिग्राफिक न्यूमिस्मैटिक एविडेंस भी अछि ता छोडा पुराण रो भी आमे जानिबा को पांते ओके माने को जगह उडा रे से माने थिले विशेष कि विदिशा कोंतु कांतिपुरी मथुरा इगुडा ओके इगुडा सब नागो मानकर सीट ऑफ पावर थिला नागो रूलर माने ओके ता छोड़ा आमे ए जो नागोमान को विषय रे समुद्रगुप्त कर जो अमर प्रयागराज प्रशस्ति बा इलाहाबाद पिलर इंस्क्रिप्शन रु भी आमे जानि परते सेतिरे लिखा है जे समुद्रगुप्त अपरूटेड टू नागो रूलर्स ओके दी जण नागो रूलर को अपरूट करथिले बोली लिखा है छि गोटे ला गणपति नागो आ जण हेला नागोसेन ओके अच्छा किंतु जदि कहिबा आहुरी ए कथा भी लिखा है छि जे माने समुद्रगुप्त मैरिड हिज सन चंद्रगुप्त टू विथ ए नागो प्रिंस कुबेर नागो ओके जोने नागो प्रिंसेस कुबेर नागो याको सहित चंद्रगुप्त टू कर सिए विवाह भी करैतले बा मैट्रिमोनियल अलायंस भी हे परतला ओके ता माने आमे जदि देखिबा नागो वंशी माने थ्रू आउट इंडिया रे शासन करूतले ओके आउ किसी नागो रूलर को विषय रे सेई समय रो जेंति भीम नाग हेले ओके स्कंद नाग बृहस्पति नाग देव नाग ई मानकर ना भी आमे पांती अच्छा आ गोटे भी कथा
ଏଇ ନାଗବଂଶୀ ମାନେ ଶାସନ କରୁଥିଲେ ଆମର ଓଡ଼ିଶାରେ ବି, ଓକେ ଓଡ଼ିଶାରେ ବି ନାଗବଂଶୀ ମାନେ ଶାସନ କରୁଥିଲେ ସମୁଦ୍ରଗୁପ୍ତଙ୍କ ସମୟରେ। ବିଶେଷ କି ଯଦି କହିବା ଆମେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ ଝାଡ଼ଖଣ୍ଡର କିଛି ପର୍ସନ୍, ଛତିଶଗଡ଼ର ବି କିଛି ପର୍ସନ୍ ନାଗବଂଶୀ ମାନେ ଶାସନ କରୁଥିଲେ, ଆଉ ତାଙ୍କର ତାଙ୍କର ଏ ନାଗବଂଶୀ ମାନଙ୍କର ହେଡ୍ ସେଣ୍ଟର କେନ୍ଦୁଝର ବି ଥିଲା। ଆମେ ହିଷ୍ଟ୍ରିରେ ଏଗୁଡ଼ା ସବୁ କଣ ହେଇଛି କି, ଏଗୁଡ଼ା ସବୁ ଆସେ ନାହିଁ, ମାନେ ଆମର ଓଡ଼ିଶାକୁ ବିଶେଷ କି ଏତେ ଭାବରେ ଗୁରୁତ୍ୱ ଦେଇନାହାନ୍ତି ଯୋଉଥିପାଇଁ କି ଆସେ ନାହିଁ। କିନ୍ତୁ ଆମର ଯୋଉ ଓଡ଼ିଶାର ଯୋଉ ନାଗବଂଶୀ ମାନେ ଥିଲେ ସେମାନଙ୍କୁ ବି ସମୁଦ୍ରଗୁପ୍ତ ପରାସ୍ତ କରିଥିଲେ, ଓକେ ପରାସ୍ତ କରିଥିଲେ, ତାଙ୍କ ଅଣ୍ଡରରେ ମାନେ ରହୁଥିଲେ। ଆଉ ଏଇ ନାଗମାନଙ୍କର ଯଦି କହିବେ ଆପଣଙ୍କର ହେଡକ୍ୱାର୍ଟର ଥିଲା ଆମର କେନ୍ଦୁଝରରେ, ୟାଙ୍କର କ୍ୟାପିଟାଲ ଥିଲା, ହ୍ୱାଟ ଏଭର ମେ ବି, ଓକେ। ଆଚ୍ଛା, ନାଗମାନଙ୍କ ପରେ ଯୋଉ ଆଉ କିଛି କିଙ୍ଗଡମ୍ ଆସିଲା, ଅହିଛତ୍ର ମାନେ ଯୋଉମାନେ ମୋନାର୍କିଜ ଗୁଡା ଥିଲେ, ଓକେ ଅହିଛତ୍ର ଯଦି କହିବା କିଛି ରାଜାଙ୍କର ଅହିଛତ୍ର କିଙ୍ଗଡମର, ଯେମିତି ହେଲା ଭଦ୍ରଘୋଷ, ସୂର୍ଯ୍ୟମିତ୍ର, ଫାଲ୍ଗୁନୀ ମିତ୍ର, ଅଗ୍ନିମିତ୍ର, ତାପରେ ହେଲା ବୃହସ୍, ଓକେ ବୃହସ୍ପତି ମିତ୍ର, ଏମିତି ସବୁ ଡିଫରେଣ୍ଟ ରୁଲର ମାନଙ୍କ ନାଁ ଆମେ ପାଆନ୍ତି। ଅଚ୍ୟୁତ୍ୟ ଆଉ ଜଣଙ୍କ ନାଁ, ଏଇ କଥା ବି ଆମେ ପାଆନ୍ତି, ଓକେ। ତା ଛଡା ଆଉ ଗୋଟେ କିଙ୍ଗଡମ୍ ଥିଲା ଅଯୋଧ୍ୟା, ଅଯୋଧ୍ୟା ଗୋଟେ କିଙ୍ଗଡମ୍ ଥିଲା, ଓକେ। ଏଥିରେ ଧନଦେବ, ବିଶାଖ ଦେବ ଏମାନେ ସବୁ ରୁଲିଂ କରୁଥିବା କଥା ଆମେ ପାଆନ୍ତି, ଓକେ। ଆଉ ଯଦି କହିବେ ଦ ରୁଲର ଅଫ କୋଶଳ ହଜବେଣ୍ଡ ଡେସ୍କ୍ରାଇବ୍ଡ ଆଜ୍ ଡିସେଣ୍ଡାଣ୍ଟ ଅଫ ପୁଷ୍ୟମିତ୍ର, ଓକେ, ପୁଷ୍ୟମିତ୍ର ଶୁଙ୍ଗଙ୍କର ଏମାନେ ଡିସେଣ୍ଡାଣ୍ଟ ଥିଲେ ବୋଲି କୁହାଯାଏ, ଓକେ। ତ ଇଏ ଆଉ ଗୋଟେ ହେଲା ମୋନାର୍କି ହେଲା ଅଯୋଧ୍ୟା। ତାପରେ ଆଉ ଗୋଟେ ଯଦି କହିବେ କୌଶମ୍ବୀ, ଆଉ ଗୋଟେ ଓକେ କୌଶମ୍ବୀ ଆଉ ଗୋଟେ ଥିଲା। କୌଶମ୍ବୀର ଡିଫରେଣ୍ଟ ନା କିଙ୍ଗସ ଯେମିତି ହେଲେ ସୁଦେବ, ତାପରେ ହେଲା ଅଶ୍ୱଘୋଷ, ଅଗ୍ନିମିତ୍ର, ଦେବମିତ୍ର, ଏମିତି ସବୁ ରୁଲର୍ସ ମାନେ ଥିଲେ, ଓକେ, ପ୍ରଜାପତି ମିତ୍ର, ଏମିତି ଆଉ ଗୋଟେ ମାନେ ମୋନାର୍କି ହେଲା କୌଶମ୍ବୀ। ତ ନେକ୍ସଟ ହେଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୋନାର୍କି ଥିଲା ଭକଟକ କିଙ୍ଗଡମ୍, ଭକଟକ କିଙ୍ଗଡମ୍, ଓକେ, ଭକଟକ କିଙ୍ଗଡମ୍। ଇଏ ନିଶ୍ଚିନ୍ତ ଭାବରେ ଗୋଟେ ଏଇଟା ବଡ ମାନେ କଣ, ଭକଟକ ଭକଟକ ମାନେ ଯୋଉଟା ଯଦି କହିବେ ଇ ଭକଟକ କିଙ୍ଗଡମ୍, ୟାର ଫାଉଣ୍ଡର ଥିଲେ ବିନ୍ଧ୍ୟ ଶକ୍ତି, ଓକେ। ଆକ୍ଚୁଆଲି କଣ କି ଭକଟକ କିଙ୍ଗଡମ୍ ଡାବର ଯଦି ଆପଣ ବିଏ କରୁଛନ୍ତି ତାହେଲେ ସେଇଥିରେ ପଢାଯାଏ କ୍ଲାସ୍3ରେ, ଓକେ। କିନ୍ତୁ ଆମର ଓପିଏସ୍ସିରେ ତ ସିଲାବସରେ ନାହିଁ, ଓକେ, ସେମିତି କିଛି ମେନସନ୍ କରେ ନାହିଁ। ତ ଜଷ୍ଟ ମାନେ ଏମାନେ ବି ଥିଲେ ସେଇ ସମୟରେ ଗୁପ୍ତମାନଙ୍କ ମାନେ ଗୁପ୍ତମାନେ ଆସିବା ପୂର୍ବରୁ, ଓକେ, ଏଇ କିଙ୍ଗଡମ୍ ଗୁଡା ସବୁ ଥିଲା। ଆଉ ଗୋଟେ ହେଲା ମୌଖାରିଜ, ଓକେ, ମୌଖାରିଜ ମାନେ ଥିଲେ। ତାପରେ ଆଉ ଯୋଉ ମାନେ ସେ ସମୟରେ ଥିଲେ ନର୍ଥ ଇଣ୍ଡିଆରେ, ଓକେ, ଗୁପ୍ତ ମାନେ, ଓକେ। ଆଉ ଏଇ ଗୁପ୍ତ ମାନେ ଏଇ ସମସ୍ତଙ୍କୁ ପରାସ୍ତ କରିଥିଲେ, ଓକେ, ଦ ଡିଫିଟେଡ୍ ଅଲ୍ ମୋନାର୍କିଜ, ସେମାନଙ୍କୁ ଡିଫିଟ୍ କରିକି ସେମାନେ ପୁଣି ଥରେ ଇଣ୍ଡିଆକୁ ୟୁନିଅନ୍ ଭାବରେ କରିଥିଲେ। କିନ୍ତୁ ଏଇ ପିରିୟଡରେ ଯଦି ଆମେ କହିବା ଗୁପ୍ତ ମାନେ ଲୋକାଲ ରୁଲର ଭାବରେ ରୁଲିଂ କରୁଥିଲେ, ଓକେ, ଲୋକାଲ ରୁଲର୍ସ ଥିଲେ। କିନ୍ତୁ ସେମାନେ କେମିତି ରାଇଜ୍ କଲେ ଆମେ ନେକ୍ସଟ କ୍ଲାସରେ ପଢିବା, ଓକେ। ଆଚ୍ଛା, ଏଇ ସମୟରେ କିଛି ରିପବ୍ଲିକ୍ସ ବି ଥିଲେ, କଣ କଣ ସେ ରିପବ୍ଲିକ୍ସ ଗୁଡା ସେଗୁଡା ବି ଦେଖିବା, ଓକେ, ଲିଷ୍ଟ ଆଉଟ୍ କରିଦେଇଥାନ୍ତୁ। ଯେମିତି ଅର୍ଜୁନୟନ, ଅର୍ଜୁନୟନ୍ସ, ଓକେ, ଏମାନେ ଗୋଟେ ଥିଲେ। ଯଦି କହିବା ଆମେ ଏଇଟା ମାନେ ରାଜସ୍ଥାନ ରେଜିଅନରେ, ରାଜସ୍ଥାନର ଭରତପୁର ଆଉ ଆଲୱାର ରେଜିଅନରେ ଏମାନେ ରୁଲିଂ କରୁଥିଲେ, ଓକେ। ତାପରେ ହେଲା ମାଳବଜ ବା ମାଳବ, ମାଲବା ଯୋଉଟା, ଓକେ, ମାଲ। ଆଉ ଏମାନେ ଗୋଟେ କଥା ଜାଣିଥାନ୍ତୁ, ଏମାନେ ଆଲେକଜାଣ୍ଡରଙ୍କ କଣ୍ଟେମ୍ପୋରାରୀ ବି ଥିଲେ, ଓକେ, ମାଳବଜ ମାନେ ଆଲେକଜାଣ୍ଡରଙ୍କ ପିରିୟଡରୁ ହିଁ ଏମାନେ ରୁଲିଂ କରୁଥିଲେ। ଆଚ୍ଛା, ତାପରେ ହେଲା ୟୁଧୟଜ, ଯୌଧେୟଜ ବା ୟୁଧୟଜ, ଆଉ ହେଲେ ଲିଚ୍ଛାବି, ଲିଚ୍ଛାବିଜ, ତାପରେ ହେଲା ସିବି, ତାପରେ ହେଲା କୁଣ୍ଡିନ, କୁଣ୍ଡିନ୍ଦଜ,
कुंडिन दस ओके तापे हेले कुलुटास आ गोटे हेले आ गोटे हेले औदुम्बरस एतिक रिपब्लिक्स थिला नॉर्थ इंडिया रे एई समस्त को डिफीट करके गुप्त माने नॉर्थ इंडियन एम्पायर गोटे फाउंडेशन करथिले जदिवा नॉट ओनली से नॉर्थ इंडिया पर जदा साउथ इंडिया पर जदा भी व्यापी थिला ओके आमे देखिबा समुद्रगुप्त राज्य जे केमति करथिले बा गुप्त मानकर ओरिजिन कोन थिला से माने केमति गुप्त डायनास्टी बा गुप्त एम्पायर फाउंडेशन गले केमति घट श्री गुप्त को पाखरु केमति आरंभ होला ओके एगुडा को हम नेक्स्ट क्लास रे देखिबा एबे आ गुटे गुटे जिंस होला हमें यूनिट नंबर 12 ताकु टिके प्लानिंग कर दवा कोई दवा ओके कोन पेना सेटा एग्जाम पे जरूरी हमें नेक्स्ट क्लास रे पढ़िबा ओरिजिन एंड फाउंडेशन ऑफ गुप्त डायनास्टी ओके ओरिजिन फाउंडेशन क्रोनोलॉजिकल हिस्ट्री टा भी हमें पढ़िबा ठीक अछि लेखि सारिले एतिक मते कहिबे हमें जिबा यूनिट सेटा केते 12 यूनिट पॉलिटिकल हिस्ट्री ऑफ ओडिशा फ्रॉम 4th सेंचुरी टू 7th सेंचुरी सीई क्वेश्चन हेबार बहुत कम चांस किंतु सेई समयर हिस्ट्री टा जानिथिबा जरूरी सरला कि सरले कहबे सरला मु किछ इरेज कर दउछि बट प्रीलिम्स क्वेश्चन टा को तो ओके इरा सारे गोटे प्रिलिम्स क्वेश्चन टे कहे ओके सरला प्रिलिम्स क्वेश्चन टे कह तो आपण माने एथरो एग्जाम देबे प्रिलिम्स ओके सेइत में कहू जी सोपलेस सोप काकू कह जाए आमे कहा को सोपलेस सोप बोली कहंती किए कोई परवे जस्ट जनरल नॉलेज गुडा इमति ही ओपीएससी रे भी क्वेश्चन भी आछे ओके सब प्लेस सब बोली काकु कहते काकु कहते ओके पॉलिटिकल हिस्ट्री ऑफ ओडिशा 4th टू 7th सेंचुरी सीई कोन एटा रासिला नै आंसर सोपलेस सोप यार आंसर होची डिटर्जेंट ओके डिटर्जेंट को सोपलेस सोप बोली कह जाय मन रखि दन तो प्रीलिम्स रे आसी पारे ओके अच्छा तो ए जो माने 4th सेंचुरी टू यदि कहिबा 7th सेंचुरी सीई पर्यंत ओडिशा रे पॉलिटिकल हिस्ट्री पचारि छि लेखि छि ऑलरेडी ओनली सिलेबस रे ओके जो डायनास्टी गुडा रूलिंग करथले ना से गुडा ना लेखो तो आपन फर्स्ट फर्स्ट यदि कहिबा आमे माथार माने रूलिंग करथले माथार डायनास्टी ओके माथार डायनास्टी तापरे जो डायनास्टी रूलिंग कला सेटा हला शैलोद्भव डायनास्टी ओके शैलोद्भव माने रूलिंग कले तापर मु कहि दउ छी रूलिंग तापर राजा माने के के थिले केते पीरियड रु के कोन करथिले तापर आसीले ईस्टर्न गंगज ईस्टर्न गंगो
ଇଷ୍ଟର୍ଣ୍ଣ ଗଙ୍ଗ ଆଉ ଇମ୍ପେରିଆଲ ଗଙ୍ଗ ଭିତରେ ଡିଫରେନ୍ସ ଅଛି, ଓକେ ଡିଫରେନ୍ସ ଅଛି। ଏଇ ଏଇ ରୁଲିଂ ବିଶେଷ କି ଏଇ ତିନିଟା ଡାଇନାଷ୍ଟିର ମାଥାର ମାନେ ଶୈଳଦ୍ଭବ ମାନେ ଆଉ ଇଷ୍ଟର୍ଣ୍ଣ ଗଙ୍ଗ ମାନେ ଏଇ ସମୟରେ ରୁଲିଂ କରୁଥିଲେ, ଓକେ। ଆଚ୍ଛା ଦେଖିବା ଏବେ କୋଉ କୋଉ କିଙ୍ଗ, ଜଷ୍ଟ ଲିଷ୍ଟ ଆଉଟ୍ କରିଦିଅନ୍ତୁ, କୋଶ୍ଚେନ୍ ଆସିବାର ନାହିଁ, ଜଷ୍ଟ ହିଷ୍ଟ୍ରିଟା ଜାଣିଥାନ୍ତୁ, ଓକେ। ମାଥାର ଫ୍ୟାମିଲି ଯଦି କହିବା, ଯଦି ପ୍ରଥମେ ଯୋଉଠି ଆରମ୍ଭ ହେଲା ମାଥାର ମାନଙ୍କର, ଫାଷ୍ଟ ହେଉଛନ୍ତି ବିଶାଖା ବର୍ମନ। ବିଶାଖା, ଓକେ, ବିଶାଖା ବର୍ମନ ୟାଙ୍କର ରୁଲିଂ ଫ୍ୟାମିଲି ମୁଁ ସିଇ ଫି କିଛି ଲେଖୁନି, ଖାଲି ଲେଖି ଦଉଛି, ଓକେ। 352 ଯଦି କହିବା 360 ପର୍ଯ୍ୟନ୍ତ, ଓକେ। ନେକ୍ସଟ ଆସିଲେ ତାଙ୍କ ପରେ ଉମା ବର୍ମନ। ଓକେ, ଉମା ବର୍ମନ ଇଏ ହେଲେ 362-395, ଓକେ, ସିଇ ପର୍ଯ୍ୟନ୍ତ ଇଏ ରୁଲିଂ କରିଥିଲେ, ସେକେଣ୍ଡ ରୁଲର ଯିଏ ଥିଲେ ଉମା ବର୍ମନ। ତାପରେ ୟାଙ୍କ ପରେ ଆସିଲେ ଶଙ୍କର ବର୍ମନ। ଓକେ, ଶଙ୍କର ବର୍ମନ ଇଏ 395-400। ତାପରେ ଆସିଲେ ମହାରାଜା ଶକ୍ତି ବର୍ମନ। ଶକ୍ତି ବର୍ମନ ୟାଙ୍କର ହେଲା 400-420, ଓକେ, 400-420 ପର୍ଯ୍ୟନ୍ତ ରୁଲିଂ କରୁଥିଲେ। ତାପରେ ଆସିଲେ ଅନନ୍ତ ଶକ୍ତି ବର୍ମନ, ଜଷ୍ଟ ନାଁ ଲେଖିଦିଅନ୍ତୁ, ଓକେ, ଆସିବାର ନାହିଁ କ୍ୱେଶ୍ଚନ, ଆସିଲେ ବି ଏମିତି ରୁଲିଂ ଗୁଡାକୁ ଲେଖିଦେବେ, ମୁଁ ଆପଣଙ୍କୁ ମାଟେରିଆଲ ପ୍ରୋଭାଇଡ କରିଦେବି, ଓକେ। ସରି ଭୁଲ ଲେଖିଲି, ଅନନ୍ତ ଶକ୍ତି ବର୍ମନ ଇଏ ହେଲେ 420-450 ପର୍ଯ୍ୟନ୍ତ। ତାପରେ ଯିଏ ଆସିଲେ ସିଏ ହେଲେ ଚନ୍ଦ୍ର ବର୍ମନ। ଓକେ, ଚନ୍ଦ୍ର ବର୍ମନ ସେମିତି 450-460, ଓକେ, 450-460 ପର୍ଯ୍ୟନ୍ତ। ତାପରେ ଆସିଲେ ପ୍ରଭଞ୍ଜନ ବର୍ମନ। ପ୍ରଭଞ୍ଜନ ବର୍ମନ, ଓକେ, ଇଏ ହେଲା 460-480 ପର୍ଯ୍ୟନ୍ତ। ଇଏ ହେଲା 460-480 ପର୍ଯ୍ୟନ୍ତ। ତାପରେ ଆସିଲେ ନନ୍ଦ ପ୍ରଭଞ୍ଜନ ବର୍ମନ। ଇଏ କଲେ 480-498, ଓକେ, 480-498 ପର୍ଯ୍ୟନ୍ତ। ତାପରେ ବହୁତ ମାନେ ଛୋଟ ଛୋଟ ରୁଲର ସବୁ ଆସିଛନ୍ତି, ତାପରେ ମାନେ ଯଦି କହିବେ ମାନେ ବହୁତ ରୁଲର ଆସିଛନ୍ତି କିନ୍ତୁ ସେମିତି ସିଗ୍ନିଫିକାଣ୍ଟ ନାହାନ୍ତି, ଓକେ। ଏଇମାନେ ସବୁ ହେଉଛନ୍ତି ମେନ୍ ରୁଲର, ଓକେ, ଯଦି କହିବା ଇମ୍ପୋର୍ଟାଣ୍ଟ ରୁଲର, ତ ଏତିକି ଲେଖି ସାରିଲେ କହିବେ। ହଁ, ୟାଙ୍କର ଆଡମିନିଷ୍ଟ୍ରେଟିଭ ସିଷ୍ଟମ ହେଲା ପଲିଟିକାଲ ହିଷ୍ଟ୍ରି ଯେତେବେଳେ ପଢୁଛନ୍ତି, ଓକେ, ଆଡମିନିଷ୍ଟ୍ରେଟିଭ ହିଷ୍ଟ୍ରି ହିଷ୍ଟ୍ରି ତ ନିଶ୍ଚିନ୍ତ ଭାବରେ ରହିବ ତାଙ୍କର ଏମାନଙ୍କୁ। ବିଶେଷ କି ଯଦି କହିବା ଏରାଉଣ୍ଡ ମାଥାର୍ସ ରୁଲ ଫର 150 ଇୟର୍ସ, ଓକେ, ଏରାଉଣ୍ଡ ପାଖାପାଖି 150 ବର୍ଷ ପର୍ଯ୍ୟନ୍ତ ଏମାନେ ରୁଲିଂ କରିଥିଲେ, ପଲିଟିକାଲି ଇଣ୍ଡିପେଣ୍ଡେଣ୍ଟ ଅଫ ଗୁପ୍ତ ସୁଜରିନିଟି, ଓକେ, ଗୁପ୍ତ ମାନଙ୍କ ଠୁ ମାନେ ଗୁପ୍ତ ମାନଙ୍କ ସୁଜରିନିଟିରେ ନ ରହିକି ବା ଇଣ୍ଡିପେଣ୍ଡେଣ୍ଟଲି ଏମାନେ ରୁଲିଂ କରିଥିଲେ। ତାପରେ ଯଦି କହିବା ମାଥାର୍ସ ମୋନାର୍କ ଷ୍ଟାଇଲ ଦେମସେଲ୍ଫ ଆଜ୍ ମହାରାଜା ଅର୍ ଲର୍ଡ ଅଫ କଳିଙ୍ଗ, ଏମାନଙ୍କୁ କଳିଙ୍ଗାଧିପତି ବୋଲି କୁହାଯାଉଥିଲା, ଓକେ, ଏମାନେ ମହାରାଜା ଟାଇଟଲରେ ଭୂଷିତ ହଉଥିଲେ, ଏମାନଙ୍କୁ କଳିଙ୍ଗାଧିପତି ବୋଲି ବି କୁହାଯାଉଥିଲା।
ଆଉ ଏମାନେ ଟୋଟାଲ କଳିଙ୍ଗକୁ ଦେ ଡିଭାଇଡେଡ କଳିଙ୍ଗ ଇନ୍ଟୁ ଟେରିଟୋରିଆଲ ୟୁନିଟ୍ ଓକେ ଡିଫରେଣ୍ଟ ଟେରିଟୋରିଆଲ ୟୁନିଟ୍ ସଚ୍ ଆଜ୍ ପାଞ୍ଚାଳୀ ହେଲା, ଭୋଗ ହେଲା, ଓକେ ତାପରେ ହେଲା ଓକେ ପାଞ୍ଚାଳୀ ଭୋଗ ଆଉ ବିଶଭ, ଏମିତି ସବୁ ଭାବରେ ସେମାନେ ଡିଭାଇଡ୍ କରିଥିଲେ ଓକେ ଡିଭାଇଡ୍ କରିଥିଲେ। ତା ଛଡ଼ା ତାଙ୍କର କିଛି ସିଭିଲ ଆଉ ମିଲିଟାରୀ ଅଫିସିଆଲ ସେମାନଙ୍କୁ ଆସିଷ୍ଟ କରିବା ପାଇଁ ଥିଲେ, ସେମାନେ ଯେମିତିକି ଆମାତ୍ୟ ହେଲେ କୁମାର ଆମାତ୍ୟ, ଓକେ କୁମାର ଆମାତ୍ୟ, ଆମାତ୍ୟ ହେଲା ମିନିଷ୍ଟର, କୁମାର ଆମାତ୍ୟ ହେଲା ମିନିଷ୍ଟର ଅଫ ରୟାଲ ବ୍ଲଡ୍, ସରି ରୟାଲ ବ୍ଲଡ୍, ମାନେ ଆପଣଙ୍କ ରାଜାଙ୍କ ରକ୍ତ ସମ୍ପର୍କୀୟ ଯେତେବେଳେ ମିନିଷ୍ଟର ହୁଅନ୍ତି ସେମାନଙ୍କୁ କୁମାର ଆମାତ୍ୟ ବୋଲି କୁହାଯାଉଥିଲା। ଓକେ ଆଉ ଜଣେ ହେଲେ ତଲଭରା, ତଳଭାର, ଇଏ ହେଉଛନ୍ତି ରେଭିନ୍ୟୁ ଅଫିସିଆଲ। ଓକେ ତାପରେ ହେଲା ମହାପ୍ରତିହାର, ଇଏ ହେଉଛନ୍ତି ମାନେ କ'ଣ ଯଦି କହିବା ପ୍ୟାଲେସର ଇନଚାର୍ଜ। ଓକେ ତାପରେ ହେଲା ଦୂତକ, ଇଏ ହେଲା ସ୍ପାଇ। ମହାଦଣ୍ଡ ନାୟକ ହେଉଛନ୍ତି ଚିଫ୍ କମାଣ୍ଡର, ଦଣ୍ଡ ନାୟକ ହେଲେ କମାଣ୍ଡର, ଏମିତି ସବୁ ଥିଲେ। ଓକେ ତା ଛଡ଼ା ଯଦି କହିବା ଆଉ ୟାଙ୍କ ସମୟରେ ବିଶେଷ କରି ମାଥାର ମାନଙ୍କ ସମୟରେ ଓଡ଼ିଶାରେ ବ୍ରାହ୍ମଣିକାଲ କଲ୍ଟଟା ପୁରା ଡେଭଲପ ହେବା ଆରମ୍ଭ କଲା। ଓକେ ଯେମିତି ମାନେ ବିଷ୍ଣୁଙ୍କର ଉପାସନା, ଶିବଙ୍କର ଉପାସନା ୟାଙ୍କ ସମୟରେ ହେଲା। ଆଉ ମାଥାର ମାନେ ଯଦି କହିବେ ସାଂସ୍କ୍ରିଟ ଲିଟରେଚରକୁ ପାଟ୍ରୋନାଇଜ କରିଥିଲେ, ଓକେ ସାଂସ୍କ୍ରିଟ ଲିଟରେଚରକୁ ପାଟ୍ରୋନାଇଜ କରିଥିଲେ। କିନ୍ତୁ ଯଦି କହିବେ ମାନେ ଯେମିତି ୟା ପୂର୍ବରୁ ଦେଖିବା ଆମେ ଜୈନିଜିମ କୁହନ୍ତୁ, ବୁଦ୍ଧିଜିମ କୁହନ୍ତୁ, ଓଡ଼ିଶାର ମାନେ ଓଡ଼ିଶାର ସୋସିଆଲ ବା ରିଲିଜିୟସ ସ୍ପିୟରରେ ଏମାନଙ୍କର ମାନେ ଯଦି କହିବା ଇମ୍ପୋର୍ଟାନ୍ସ ଥିଲା ବହୁତ। କିନ୍ତୁ ଏଇ ସମୟରେ ବିଶେଷ କରି ମାଥାର ମାନଙ୍କ ସମୟରେ ବ୍ରାହ୍ମଣିକାଲ ରିଲିଜିଅନ ଓଡ଼ିଶାରେ ବହୁତ ଭାବରେ କଣ କହିବା ମାନେ ଆଜ୍ୟୁମ ଏ ପ୍ଲେସ୍ ଅଫ ଇମ୍ପୋର୍ଟାନ୍ସ। ଓକେ ତ ମାଥାର ମାନଙ୍କର ତା ଛଡ଼ା ୟାଙ୍କର ଯଦି କହିବା ମାରିଟାଇମ ଟ୍ରେଡ୍ ବି ୟାଙ୍କର ବହୁତ ଭାବରେ ଥିଲା, ଯୋଉ ମାନେ ଯଦି କହିବେ ୟାଙ୍କର ୟାଙ୍କ ଅଣ୍ଡର ଯୋଉ ପୋର୍ଟ ଥିଲା ସିଏ ହେଉଛି ଦନ୍ତପୁର। ଓକେ ଆଉ ଗୋଟେ ଗ୍ରେଟ୍ ସିଟି ପୋର୍ଟ ବୋଲି ବି ୟାକୁ କୁହାଯାଏ। ଆଉ ଦନ୍ତପୁରଟା ଯଦି କହିବେ ମାନେ ବର୍ତ୍ତମାନ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ସେମିତି ଯେ କୋଉ ଜାଗାରେ, କେହି କେହି ପୁରୀ ବୋଲି ବି କୁହନ୍ତି, କେହି କେହି ମଡର୍ଣ୍ଣ ପାଲୁର ବୋଲି ବି କୁହନ୍ତି। ଓକେ ତ ୟା ଉପରେ ଟିକେ କଣ୍ଟ୍ରୋଭର୍ସିଆଲ ଅଛି, ଯାହା ବି ହଉ ୟାଙ୍କର ମାରିଟାଇମ ଟ୍ରେଡ୍ ବି ବହୁତ ଭାବରେ ଥିଲା। ଓକେ ଆଚ୍ଛା ମୁଁ ଭାବୁଛି ଆପଣମାନେ ସବୁ ଲେଖି ସାରିଥିବେ ଏତିକି ବେଳକୁ। ଏବେ ଦେଖିବା ଶୈଳଦ୍ଭବ ମାନଙ୍କର ଡାଇନାଷ୍ଟିକ ହିଷ୍ଟ୍ରି, ଏଇ ସମୟରେ ଯୋଉମାନେ ରୁଲିଂ କରୁଥିଲେ ଆଉ କୋଉ ରୁଲର କେତେ ପର୍ଯ୍ୟନ୍ତ ରୁଲିଂ କରିଥିଲା। ଓକେ ଶୈଳଦ୍ଭବ ମାନଙ୍କର, ଆଉ ଶୈଳଦ୍ଭବ ମାନଙ୍କର ଓରିଜିନ ବିଷୟରେ ବହୁତ କାହାଣୀ ଶୁଣିବାକୁ ମିଳେ। ଓକେ ସେମାନେ ପଥରରୁ ବାହାରିଥିଲେ ବୋଲି ବି କୁହାଯାଏ। ତ ଯାହା ବି ହଉ ୟାଙ୍କର ଯୋଉ ଓକେ ଯୋଉ ରୁଲର ଯିଏ ଥିଲେ ସିଏ ହେଉଛନ୍ତି ଧର୍ମରାଜ ୱାନ। ଓକେ ଫାଷ୍ଟ ରୁଲର ହେଉଛନ୍ତି ଶୈଳଦ୍ଭବ, ଆମେ ଲେଖୁଛନ୍ତି ଧର୍ମରାଜ। ଓକେ ଧର୍ମରାଜ ୱାନ, ୟାକୁ ରଣଭୀତ ବୋଲି ବି କୁହାଯାଏ, ରଣଭୀତ। ଓକେ ଇଏ ରୁଲିଂ ୟାଙ୍କର ଟାଇମ ହେଲା 553 ଟୁ 575 ପର୍ଯ୍ୟନ୍ତ ଇଏ ରୁଲିଂ କରିଥିଲେ। ତାପରେ ସେକେଣ୍ଡରେ ଆସିଲେ, ଇଏ ହେଲେ ଫାଷ୍ଟ, ସେକେଣ୍ଡରେ ଆସିଲେ ମାଧବରାଜ ୱାନ। ମାଧବରାଜ ଓକେ ମାଧବରାଜ ଇଏ ଯଦି କହିବେ 575 ରୁ 575 ଟୁ 600। ତାପରେ ତାଙ୍କ ପରେ ଯିଏ ଆସିଲେ ଚରମ୍ପରାଜ, ଓକେ ଇଏ 600 ଟୁ 615 ପର୍ଯ୍ୟନ୍ତ ଚରମ୍ପରାଜ। ଓକେ ତାପରେ ଆସିଲେ ମାଧବରାଜ ଟୁ, ମାଧବରାଜ ଟୁ ଇଏ 615 ରୁ 665, ୟାଙ୍କ ରୁଲିଂ ପିରିୟଡ଼ଟା ବହୁତ ଲମ୍ବା ଥିଲା।
ତାପରେ ହେଲା ମଧ୍ୟମ ରାଜ, ଓକେ ମଧ୍ୟମ ରାଜ ୱାନ, ମଧ୍ୟମ ରାଜ ୱାନ ଇଏ 665 ଟୁ 695 ପର୍ଯ୍ୟନ୍ତ। ତାପରେ ଯଦି କହିବା ଧର୍ମରାଜ ଟୁ, ଧର୍ମରାଜ ଟୁ ଇଏ ହେଉଛନ୍ତି 695 ରୁ 725 ପର୍ଯ୍ୟନ୍ତ, ଓକେ 725 ପର୍ଯ୍ୟନ୍ତ ଇଏ ରୁଲିଂ କରିଥିଲେ। ଇଏ ହେଉଛନ୍ତି ଧର୍ମରାଜ ଟୁ। ଧର୍ମରାଜ ମାନେ ଯଦି କହିବା ଗୋଟେ ପ୍ରକାର ଷ୍ଟାବୁଲ ପିରିୟଡ, ଆମେ ଶୈଳଦ୍ଭବଙ୍କ ପିରିୟଡରେ ମାନେ ଶୈଳଦ୍ଭବ ମାନଙ୍କ ସମୟଟା, କିନ୍ତୁ ଯଦି କହିବେ ଶୈଳଦ୍ଭବ ରୁଲ୍ କ୍ୟାନ୍ ନଟ୍ ବି କନସିଡର୍ ଟୁ ବି ମଚ୍ ଇମ୍ପୋର୍ଟାନ୍ସ ଫ୍ରମ୍ ଦ ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁ, ଓକେ କ'ଣ ପାଇଁ ନା ଏମାନେ ଦେ ୱେଆର୍ ଫ୍ୟୁଡେଟରିଜ୍ ରୁଲିଂ ଓଭର୍ ଏ ସ୍ମଲ୍ ଟେରିଟୋରିଜ୍ ଆଣ୍ଡ ଆସର୍ଟେଡ୍ ଦେ ଆର୍ ଇଣ୍ଡିପେଣ୍ଡେଣ୍ଟ ଆଟ୍ ଅପରଚୁନ୍ ମୋମେଣ୍ଟ, ଓକେ ଏମାନେ ଫ୍ୟୁଡେଟରୀ ଭାବରେ କାମ କରୁଥିଲେ ଅଦର୍ସ ମାନେ ଯେମିତି ଗୁପ୍ତକଟ ମାନେ ଯଦି କହିବା ଅଦର୍ସ ରୁଲର ମାନଙ୍କର, କିନ୍ତୁ ସୁଯୋଗ ପାଇଲେ ଏମାନେ କ'ଣ ହଉଥିଲେ ନିଜର ଇଣ୍ଡିପେଣ୍ଡେଣ୍ଟ ଘୋଷଣା କରିଦେଉଥିଲେ, ଓକେ। କିନ୍ତୁ ଯଦି କହିବେ ଶୈଳ ଓଡ଼ିଶାର ଆର୍ଟ ଆଉ ଆର୍କିଟେକ୍ଚରରେ ୟାଙ୍କର ଯୋଗଦାନ ବହୁତ, ୟାଙ୍କ ପିରିୟଡ଼ଟା ଗୋଟେ ପିରିୟଡ୍ ଅଫ୍ କ୍ରିଏଟିଭିଟି ବୋଲି ବି କୁହାଯାଏ, ଓକେ। ବହୁତ ଗୁଡ଼ାଏ ଶୈବ ଟେମ୍ପଲ ସକାଳେ ଆମେ ଜିଏସ୍ କ୍ଲାସ୍ରେ ଡିସ୍କସନ୍ କରୁଥିଲେ, ଯେମିତି ପରଶୁରାମେଶ୍ୱର ହେଲା, ଭରତେଶ୍ୱର, ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଓକେ ଏଇ ଟେମ୍ପଲ ଗୁଡ଼ା ସବୁ ଶୈଳଦ୍ଭବ ପିରିୟଡ଼ରେ ହିଁ ତିଆରି ହେଇଛି, ଠିକ୍ ଅଛି। ତ ଇଏ ହେଲା ଶୈଳଦ୍ଭବର ପିରିୟଡ଼, ସେମିତି ପଲିଟିକାଲ ସିଗ୍ନିଫିକାନ୍ସ ବିଶେଷ ନାହିଁ, କିନ୍ତୁ କଲଚରାଲି ସିଗ୍ନିଫିକାନ୍ସ ଏଇ ପିରିୟଡ଼ଟା ଶୈଳଦ୍ଭବ ମାନଙ୍କ ପିରିୟଡ଼ଟା। ତାପରେ ଆସିବ ଆମର କ'ଣ ସେଟା ଇଷ୍ଟର୍ଣ୍ଣ ଗଙ୍ଗ ମାନଙ୍କର, ଠିକ୍ ଅଛି। ଇଷ୍ଟର୍ଣ୍ଣ ଗଙ୍ଗ ମାନଙ୍କ ରୁଲିଂଟା ଯଦି ବା ଆମର ଏଇଟା ଆପଣ ଓକେ ଇଷ୍ଟର୍ଣ୍ଣ ଗଙ୍ଗ ମାନେ, ଠିକ୍ ଅଛି, ୟାକୁ ଇରେଜ୍ କରିଦଉଛି ମୁଁ ମୁଁ ଭାବୁଛି ଆପଣ ଲେଖି ସାରି ଦେଇଥିବେ, କେହି କିଛି ରିପ୍ଲାଏ କରୁନାହାନ୍ତି, ଠିକ୍ ଅଛି। ତାପରେ ଆସିବା ଇଷ୍ଟର୍ଣ୍ଣ ଗଙ୍ଗଜ, ଇଷ୍ଟର୍ଣ୍ଣ ଗଙ୍ଗ, ଇଷ୍ଟର୍ଣ୍ଣ ଗଙ୍ଗ ମାନଙ୍କର ଯୋଉ ରୁଲିଂ ହେଲେ, ଫାଷ୍ଟ ହେଲେ ଇନ୍ଦ୍ରବର୍ମନ, ଇନ୍ଦ୍ରବର୍ମନ ଇଏ ଯଦି କହିବା 537 AD, ଓକେ 537 ଟୁ 562 ପର୍ଯ୍ୟନ୍ତ ୟାଙ୍କର ରୁଲିଂ ପିରିୟଡ଼। ଇଏ ହେଲେ ଫାଷ୍ଟ ରୁଲର, ସେକେଣ୍ଡ ହେଲେ ସାମନ୍ତ ବର୍ମନ, ଓକେ ସାମନ୍ତ ବର୍ମନ ଇଏ ହେଉଛନ୍ତି 562 ଟୁ 577। ତାପରେ ନେକ୍ସଟ ଇନ୍ ଲାଇନ ଯଦି କହିବା ସାମନ୍ତ ବର୍ମନଙ୍କ ପରେ ଆସିଲା ହସ୍ତି ବର୍ମନ, ଓକେ ହସ୍ତି ବର୍ମନ ଇଏ 577 ଟୁ 589। ତାପରେ ଆସିବା ଇନ୍ଦ୍ର ବର୍ମନ ଟୁ, ଇନ୍ଦ୍ର ବର୍ମନ ଟୁ ଇଏ ହେଲେ 589 ଟୁ 626। ଇନ୍ଦ୍ର ବର୍ମନ ଥ୍ରୀ, ଇନ୍ଦ୍ର ବର୍ମନ ଥ୍ରୀ ଓକେ ଇଏ 626 ଟୁ 681। ତାପରେ ହେଲେ ଦେବେନ୍ଦ୍ର ବର୍ମନ, ଦେବେନ୍ଦ୍ର ବର୍ମନ ଇଏ 681 ଟୁ 702। ତାପରେ ଆସିଲା ଅନନ୍ତ ବର୍ମନ ୱାନ, ଅନନ୍ତ ବର୍ମନ ୱାନ ଇଏ ହେଉଛନ୍ତି 702 ଟୁ 752 ପର୍ଯ୍ୟନ୍ତ। ତାପରେ ଏଇଟରେ ଆସିଲେ ଦେବେନ୍ଦ୍ର ବର୍ମନ ଟୁ, ଦେବେନ୍ଦ୍ର ବର୍ମନ ଟୁ ଇଏ 752 ଟୁ, ଓକେ
52 ଟୁ ସମଥିଙ୍ଗ ତାଙ୍କ ପିରିୟଡ଼ଟା ରୁଲିଂ ପିରିୟଡ଼ଟା କେତେ ଏଣ୍ଡଟା ମାନେ ସେମିତି କିଛି କହିହବନି, କ'ଣ ପାଇଁ ନା ତାଙ୍କ ପରେ ଆହୁରି ବି ସେ ବିଶେଷ କରି ଅନନ୍ତ ବର୍ମନ ୱାନଙ୍କ ପରେ ଅନନ୍ତ ବର୍ମନ ଟୁ ଆସିଥିଲେ, ଦେବେନ୍ଦ୍ର ବର୍ମନ, ଅନନ୍ତ ବର୍ମନ ଥ୍ରୀ, ଏମାନେ ସକ୍ସେସିଭଲି ରୁଲିଂ କରିଥିଲେ, ତ ତାଙ୍କ ଟାଇମ୍ ପିରିୟଡ଼ଟା ଟିକେ ମିସ୍ମ୍ୟାଚ୍ କରେ। ତ ଇଏ ହେଲେ ଆମର ପଲିଟିକାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ଫ୍ରମ 4th century ଟୁ 7th century ଟୁ 7th century CE ପର୍ଯ୍ୟନ୍ତ। ଓକେ, ଓଡ଼ିଶା ଯୋଉ ପଲିଟିକାଲ ହିଷ୍ଟ୍ରି ଏଇସବୁ ରୁଲିଂ ଡାଇନାଷ୍ଟି ଗୁଡ଼ା ରୁଲିଂ କରିଥିଲେ, ମୁଁ ଏହାର ନୋଟ୍ସଟା ଆପଣଙ୍କୁ ଅପଲୋଡ଼ କରିଦେବି। ଓକେ, ପାଇଯିବେ ସବୁ, ତା ସେଇ ହିସାବରେ ନୋଟ୍ସ କରିଦେବେ, ସେତେ ଇମ୍ପୋର୍ଟାଣ୍ଟ ନୁହଁ ଏକ୍ସାମ ପାଇଁ, ଏକ୍ସାମରେ ୟା ପୂର୍ବରୁ ସେମିତି ତ ଆସିନାହିଁ, ଆଉ ଯଦି ଆସିବ କମ୍ବାଇଣ୍ଡଲି ସବୁ ଗୁଡ଼ା ବିଷୟରେ ପଚାରିବ। ଓକେ, ଯେ ଏଇ ସମୟରେ ମାନେ ପଲିଟିକାଲ ସିନାରିଓଟା କ'ଣ ଥିଲା, କିମ୍ବା ସିନାରିଓଟା କ'ଣ କ'ଣ ଥିଲା, କୋଉ କୋଉ ରୁଲିଂ ଫ୍ୟାମିଲି ରୁଲିଂ କରୁଥିଲେ ସେଇ ଟାଇପ୍ର, ନହେଲେ ସେମିତି କ୍ୱେଶ୍ଚିନ୍ ହେଲା ଭଳିଆ ସେମିତି ନାହିଁ। ଓକେ, ୟୁନିଭର୍ସିଟି ଏକ୍ସାମ ଗୁଡ଼ା ପାଇଁ କ୍ୱେଶ୍ଚିନ୍ ବହୁତ ହେଇପାରିବ, କିନ୍ତୁ ଏମିତି କ୍ୱେଶ୍ଚିନ୍ ମାନେ ବିଶେଷ କି ସିଭିଲ ସର୍ଭିସ ପାଇଁ ହେବାଟା ଟିକେ ମାନେ ଲାଗୁନାହିଁ, ସେମିତି ଏଇ ଏରିଆରୁ କ୍ୱେଶ୍ଚିନ୍ ହେଇପାରିବ। ଓକେ, ତ ଇଏ ଥିଲା ଆଜିର କ୍ଲାସ, ଏଇ ହିସାବରେ ତାକୁ ଦେଖିଦେବେ, କିନ୍ତୁ ଦେଖି ନେଇଥିବେ ତଥାପି, ଯେହେତୁ ହିଷ୍ଟ୍ରି ଅପ୍ସନାଲ ଅଛି, ହୁଏତ ଭାଇବା ଫାଇବାରେ ପଚାରି ପାରନ୍ତି। ଓକେ, ତ ସେଇଥିପାଇଁ ବେଟର ହବ ଟିକେ ଦେଖି ଦେଇଥିବେ। ତ ଆଜିର କ୍ଲାସ ହେଲା ଏତିକି, ତ ନେକ୍ସଟ କ୍ଲାସ ଆମେ କାଲି ଡିସ୍କସନ୍ କରିବା ଆମେ ଗୁପ୍ତ ମାନଙ୍କର ଓରିଜିନ, ଫାଉଣ୍ଡେସନ ଆଉ ଗୁପ୍ତ ଡାଇନାଷ୍ଟିକ ହିଷ୍ଟ୍ରି। ଓକେ, ତ ଆଜି ପାଇଁ ଏତିକି, ସମସ୍ତଙ୍କ ପାଇଁ ଗୁଡ୍ ନାଇଟ୍।